ଶୁକ୍ରବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁନି। ଅଶ୍ଳେଷା ନକ୍ଷତ୍ର ଯେଉଁଦିନ ଚାଲୁଥିବ ସେଦିନ ମଧ୍ୟ ଶୁଭ କାର୍ଯ୍ୟ ବର୍ଜନୀୟ ଅଟେ, ଏବଂ ଯେଉଁଦିନ ଦ୍ୱିତୀୟା ତିଥି ସେଦିନ ମଧ୍ୟ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, ଦୂରଯାତ୍ରା କରନ୍ତୁନି, କୌଣସି କ୍ରୟ ବିକ୍ରୟ ମଧ୍ୟ ସେଦିନ କରନ୍ତୁନି। ଯଦି ଆପଣ କରୁଛନ୍ତି ତାଦ୍ୱାରା ଆପଣଙ୍କର ସେ କାର୍ଯ୍ୟରେ ବହୁତ ସମସ୍ୟା ଆସିବ, ବହୁତ ବାଧାବିଘ୍ନ ଦେଖାଦେବ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବନି, ଅଧାରୁ ବନ୍ଦ ହୋଇଯିବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ରାଷ୍ଟ୍ର ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କ ରାଶି ପାଇଁ କେଉଁ ବାର ଆପଣଙ୍କ ପାଇଁ ଅଶୁଭ, କେଉଁ ତିଥି ଆପଣଙ୍କ ପାଇଁ ଅଶୁଭ, ଏବଂ କେଉଁ ନକ୍ଷତ୍ର ଆପଣଙ୍କ ପାଇଁ ଅଶୁଭ ଅଛି। ଯଦି ଆପଣ ସେହି ବାର ତିଥି ନକ୍ଷତ୍ରରେ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ତାହେଲେ ସେ କାର୍ଯ୍ୟ ଆପଣଙ୍କର ଅଧାରୁ ବନ୍ଦ ରହିବ, କୌଣସି ନା କୌଣସି ଅଘଟଣ ଆପଣଙ୍କର ସେ କାର୍ଯ୍ୟରେ ଦେଖାଦେବ। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କ ପାଇଁ ସେହିଦିନ ଶୁଭପ୍ରଦ ରହିବନି। ଏହି କଥା ଉପରେ ଆମେ ଆଜି ଡିସ୍କସନ୍ କରିବା, ଟପିକ୍ ବହୁତ ବଢ଼ିଆ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପ୍ସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣଙ୍କୁ ଜଣାଇଥିଲି କେତେ ଗୁଡ଼ିଏ ଛୋଟ ଛୋଟ ଟିପ୍ସ, ଯେଉଁ ଟିପ୍ସକୁ ଅବଲମ୍ବନ କରି ଆମେ ଆମ ଘରେ ମାତା ଲକ୍ଷ୍ମୀଙ୍କୁ ଚିରସ୍ଥାୟୀ କରି ରଖିପାରିବା, ମାତା ଲକ୍ଷ୍ମୀଙ୍କର ଅପାର କରୁଣା ଆମକୁ ପ୍ରାପ୍ତ ହୋଇପାରିବ। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ଉପର ଆଇ ଲିଙ୍କ୍ରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆମ ଜ୍ୟୋତିଷ ଶାସ୍ତ୍ରରେ ବାରଟି ରାଶି, ସତେଇଶ ନକ୍ଷତ୍ର, ନବଗ୍ରହ, ଷୋହଳଟି ତିଥି ଏବଂ ସାତଟି ବାର ଭୋଗ ହୁଅନ୍ତି। ଆପଣଙ୍କ ମନରେ ଡାଉଟ୍ ଆସିବ, ତିଥି ତ ପନ୍ଦରଟା, ମାସକ ତିରିଶ ଦିନ, ତିରିଶ ଦିନରେ ଦୁଇଟା ପକ୍ଷ ଆସେ, ଦୁଇଟା ପକ୍ଷ ପନ୍ଦର ପନ୍ଦର ତିରିଶ ଦିନ, ଗୋଟିଏ ପକ୍ଷ ପନ୍ଦର ଦିନ, ଗୋଟିଏ ପକ୍ଷରେ ପନ୍ଦର ଦିନରେ ପନ୍ଦରଟା ତିଥି, ତ ଷୋହଳଟା ତିଥି କୋଉଠୁ ଆସିଲା? ଦର୍ଶକ ବନ୍ଧୁ, ଗୋଟିଏ ପକ୍ଷରେ ପନ୍ଦର ଦିନ ପ୍ରତିପଦା ଠାରୁ ଆରମ୍ଭ କରି ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ହଉ, କିମ୍ବା ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ହଉ, ପନ୍ଦରଟା ତିଥି ରହିଲା। କିନ୍ତୁ ଯଦି ଆମେ ହିସାବ କରିବା ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପନ୍ଦର ଦିନ, ପନ୍ଦର ତିଥି ରହିଲା, ତା ସହିତ ଅମାବାସ୍ୟାକୁ ଆମେ ଆଡ୍ କରିବା, ମିଶିକି ଷୋହଳଟି ତିଥି ହବ। ପ୍ରତିପଦ ଠାରୁ ଆରମ୍ଭ କରିବା ଅମାବାସ୍ୟାରେ ଶେଷ କରିବା, ତାହେଲେ ଇଏ ହବ ପନ୍ଦର ଦିନ, ତା ସହିତ ପୂର୍ଣ୍ଣିମା ଗୋଟେ ତିଥି, ଷୋହଳ ଦିନ। ତେଣୁ ଷୋହଳଟା ତିଥି, ବାରଟି ରାଶି, ନଅ ଗ୍ରହ, ସତେଇଶ ନକ୍ଷତ୍ର, ସତେଇଶ ଯୋଗ, ଏହିଭଳି ଭାବରେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଆଲୋଚନା କରିବା କେଉଁ ରାଶିର ଘାତବାର କ'ଣ ଅଛି। ଆପଣ ଜାଣି ରଖନ୍ତୁ ଆପଣଙ୍କର ରାଶି ଅନୁସାରେ ଆପଣଙ୍କ ପାଇଁ କେଉଁ ବାର ଘାତବାର, କେଉଁ ନକ୍ଷତ୍ର ଆପଣଙ୍କ ପାଇଁ ଘାତ ନକ୍ଷତ୍ର, କେଉଁ ତିଥି ଆପଣଙ୍କ ପାଇଁ ଘାତ ତିଥି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ ମେଷ ରାଶି ପାଇଁ ଘାତବାର ରହିଛି ରବିବାର, ଘାତ ନକ୍ଷତ୍ର ଅଛି ମଘା ନକ୍ଷତ୍ର, ଏବଂ ଘାତ ତିଥି ଷଷ୍ଠୀ ତିଥି। ଆପଣଙ୍କର ଯଦି ମେଷ ରାଶି ହୋଇଥାଏ ତାହେଲେ ଆପଣ ରବିବାର ଦିନ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁନି, କି ରବିବାର ଦିନ କୌଣସି ଯାତ୍ରା ମଧ୍ୟ କରନ୍ତୁନି, ତା ସହିତ ମଘା ନକ୍ଷତ୍ର ଏବଂ ଷଷ୍ଠୀ ତିଥିରେ ମଧ୍ୟ ଆପଣ ଶୁଭ କାର୍ଯ୍ୟ ବର୍ଜନ କରନ୍ତୁ। ଯଦି ନ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ସେ କାର୍ଯ୍ୟରେ ବହୁତ ସାରା ବାଧାବିଘ୍ନ ଆସିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଇଁ ଘାତବାର ରହିଛି ଶନିବାର, ଆପଣଙ୍କର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଏବଂ ଘାତ ତିଥି ରହିଛି ଚତୁର୍ଥୀ ତିଥି। ତେଣୁ ଆପଣ ଶନିବାର ହସ୍ତା ନକ୍ଷତ୍ରରେ କିମ୍ବା ଚତୁର୍ଥୀ ତିଥିରେ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, ଶୁଭଯାତ୍ରା କରନ୍ତୁନି, ଭୂମି କ୍ରୟ କରିବା କିମ୍ବା ବାହନ କ୍ରୟ କରିବା ଏହିସବୁ ମଧ୍ୟ ଆପଣ ବନ୍ଦ କରନ୍ତୁ, ନାହିଁ ତ ଏହା ଆପଣଙ୍କ ପାଇଁ ବହୁତ ଭାରି ପଡ଼ିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ ମିଥୁନ ରାଶି ପାଇଁ ଘାତବାର ରହିଛି ସୋମବାର, ଘାତ ନକ୍ଷତ୍ର ରହିଛି ସ୍ୱାତି ନକ୍ଷତ୍ର, ଏବଂ ଘାତ ତିଥି ରହିଛି ଚତୁର୍ଥୀ ତିଥି। ତେଣୁ ଆପଣ କେବେ ବି ଏହିସବୁ ଦିନମାନଙ୍କରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ କର୍କଟ ରାଶିର ଘାତବାର ରହିଛି ବୁଧବାର, ଘାତ ନକ୍ଷତ୍ର ରହିଛି ଅନୁରାଧା ନକ୍ଷତ୍ର, ଏବଂ ଘାତ ତିଥି ରହିଛି ଅଷ୍ଟମୀ ତିଥି। ତେଣୁ ଆପଣ ବୁଧବାର ଦିନ ଅନୁରାଧା ନକ୍ଷତ୍ରରେ କିମ୍ବା ଅଷ୍ଟମୀ ତିଥିରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଯଦି ଆପଣଙ୍କର ସିଂହରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ, ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର ରହିଛି ଶନିବାର, ଘାତ ନକ୍ଷତ୍ର ରହିଛି ମୂଳା ନକ୍ଷତ୍ର, ଘାତ ତିଥି ରହିଛି ନବମୀ ତିଥି। ତେଣୁ ଆପଣ ଏହି ଦିନମାନଙ୍କରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ତାହେଲେ କନ୍ୟା ରାଶି ପାଇଁ ଘାତ ବାର ରହିଛି ଶନିବାର, ଶ୍ରବଣା ନକ୍ଷତ୍ର, ଘାତ ତିଥି ରହିଛି ଅଷ୍ଟମୀ ତିଥି। ତେଣୁ ଆପଣ ଶନିବାର ଦିନ, ଶ୍ରବଣା ନକ୍ଷତ୍ର ଦିନ ଏବଂ ଅଷ୍ଟମୀ ତିଥିରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁନି, ଦୂରଯାତ୍ରା ଆପଣ କରନ୍ତୁ ନାହିଁ, ଯାନବାହନ କ୍ରୟ, ଭୂମି କ୍ରୟ ଏହିସବୁ ଜିନିଷ ଆପଣ ବର୍ଜନ କରନ୍ତୁ, କେବେ ବି କରନ୍ତୁନି। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର ରହିଛି ଗୁରୁବାର, ଘାତ ନକ୍ଷତ୍ର ରହିଛି ଶତଭିଷା ନକ୍ଷତ୍ର ଏବଂ ଘାତ ତିଥି ରହିଛି ଦ୍ୱାଦଶୀ ତିଥି। ତେଣୁ ଆପଣ ଏହି ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବିଛାରାଶି ପାଇଁ ଘାତ ବାର ରହିଛି ଶୁକ୍ରବାର, ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଘାତ ତିଥି ରହିଛି ଦଶମୀ ତିଥି। ତେଣୁ ଆପଣ ଏହିସବୁ ଦିନରେ ଅର୍ଥାତ୍ ଶୁକ୍ରବାରରେ, ରେବତୀ ନକ୍ଷତ୍ରରେ, ଦଶମୀ ତିଥିରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର ରହିଛି ଶୁକ୍ରବାର, ଘାତ ନକ୍ଷତ୍ର ରହିଛି ଭରଣୀ ନକ୍ଷତ୍ର, ଘାତ ତିଥି ରହିଛି ଦ୍ୱାଦଶୀ ତିଥି। ତେଣୁ ଏହି ଦିନ ଆପଣ କେବେ ବି ଶୁଭ କାର୍ଯ୍ୟ କରନ୍ତୁନି। ଯଦି ଆପଣଙ୍କର ମକର ରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ, ମକର ରାଶିର ଘାତ ବାର ରହିଛି ମଙ୍ଗଳବାର, ଘାତ ନକ୍ଷତ୍ର ରହିଛି ରୋହିଣୀ ନକ୍ଷତ୍ର, ଘାତ ତିଥି ରହିଛି ଦ୍ୱାଦଶୀ ତିଥି। ତେଣୁ ଏହି ଘାତ ନକ୍ଷତ୍ରରେ, ଘାତ ବାରରେ, ଘାତ ତିଥିରେ ଆପଣ ଶୁଭ କାର୍ଯ୍ୟ କରିବା ବର୍ଜନୀୟ ଅଟେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ତାହେଲେ କୁମ୍ଭ ରାଶି ପାଇଁକା ଘାତ ବାର ରହିଛି ଗୁରୁବାର, ଘାତ ନକ୍ଷତ୍ର ରହିଛି ଆଦ୍ରା ନକ୍ଷତ୍ର, ଘାତ ତିଥି ରହିଛି ଚତୁର୍ଥୀ ତିଥି। ତେଣୁ ଆପଣ ଏହି ତିନି ଦିନରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କର ମୀନରାଶି ହୋଇଥାଏ ତାହେଲେ ମନେ ରଖନ୍ତୁ, ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତ ବାର ରହିଛି ଶୁକ୍ରବାର, ଘାତ ନକ୍ଷତ୍ର ରହିଛି ଅଶ୍ଳେଷ ନକ୍ଷତ୍ର, ଘାତ ତିଥି ରହିଛି ଦ୍ୱିତୀୟ ତିଥି। ତେଣୁ ଆପଣ ଶୁକ୍ରବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁନି। ଅଶ୍ଳେଷ ନକ୍ଷତ୍ର ଯେଉଁଦିନ ଚାଲୁଥିବ ସେଦିନ ମଧ୍ୟ ଶୁଭ କାର୍ଯ୍ୟ ବର୍ଜନୀୟ ଅଟେ, ଏବଂ ଯେଉଁଦିନ ଦ୍ୱିତୀୟ ତିଥି ସେଦିନ ମଧ୍ୟ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, ଦୂରଯାତ୍ରା କରନ୍ତୁନି, କୌଣସି କ୍ରୟ ବିକ୍ରୟ ମଧ୍ୟ ସେଦିନ କରନ୍ତୁନି। ଯଦି ଆପଣ କରୁଛନ୍ତି ତାଦ୍ୱାରା ଆପଣଙ୍କର ସେ କାର୍ଯ୍ୟରେ ବହୁତ ସମସ୍ୟା ଆସିବ, ବହୁତ ବାଧାବିଘ୍ନ ଦେଖାଦେବ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବନି, ଅଧାରୁ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର ରାଶି ଅନୁସାରେ କେଉଁ ବାର ଆପଣଙ୍କ ପାଇଁ ଅଶୁଭ ରହିବ, କେଉଁ ତିଥି ଆପଣଙ୍କ ପାଇଁ ଅଶୁଭ ରହିବ, କେଉଁ ନକ୍ଷତ୍ର ଆପଣଙ୍କ ପାଇଁ ଅଶୁଭ ରହିବ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ମା ସରଳା, ଜୟ ଗୁରୁଦେବ।